2 ଲକ୍ଷ ଟଙ୍କା ଆଡଭାନ୍ସ ନେଉଛନ୍ତି ଗରିବ ଲୋକଠୁ, ଅପରେସନ୍ ହେଲା ପରେ ମାରି ଦେଉଛନ୍ତି, ପେସେଣ୍ଟକୁ ଦେଖିବାକୁ ଦେଉନାହାନ୍ତି, ତାପରେ ଗଣମାଧ୍ୟମ ପଚାରିଲେ ଧକ୍କା ମାରିବେ? ମିଡିଆକୁ ଅସମ୍ମାନ କରିକି ବାହାରକୁ ଠେଲି କାଢିବା ପାଇଁ ତାହେଲେ ଆପଣ କରିବାର କାରଣ କ'ଣ? ପିଲାକୁ ମାଡ ହେଇନି ତାହେଲେ ସାର ଅଭିଯୋଗ ଆସୁଛି, ଗଣମାଧ୍ୟମ ଆସୁଛି, ଆପଣ ଧକ୍କା ମାରି କାଢିବା କେତେ ଉଠେ? ଆପଣଙ୍କୁ ଯେତେବେଳେ ଅଟକେଇବେ ଓଟିକି ଏକ୍ଚୁଆଲି ହେଲା ନାହିଁ, କାରଣ ଓଟିକି ହେଲା ଅପରେସନ୍ ସେଟ୍ ଶୁଣନ୍ତୁ ଆଜ୍ଞା, ଆମେ ବି ସେଠି ପଢା ଲେଖା ଆଜ୍ଞା, ମୂର୍ଖ ନୁହଁ ଆମେ ସବୁ, ଓଟିକି କୌଣସି ବାହାର ଲୋକ ଚାହାନ୍ତି ନାହିଁ ଯଦି ଆପଣ ମାନେ ଯିବେ, ଆପଣ ମେଡିକାଲ ଭିତରେ ଆପଣଙ୍କ ଚପଲ ପୁରା ସୁନ୍ଦର, ଅଲଗା ଲୋକ ଚପଲ କହିଲେ ବାହାର କାଢିକି ଆସ, ଆମେ ଜାଣିଛୁ ଆପଣଙ୍କ ଚପଲ ହୀରା ଲାଗିଛି, କିନ୍ତୁ ଗଣମାଧ୍ୟମକୁ ଆପଣ ଗୋଟେ ଲାଷ୍ଟକୁ 9 ଲକ୍ଷ ଟଙ୍କା ଡିଲ୍ କରୁଛନ୍ତି, 2 ଲକ୍ଷ ଟଙ୍କା ଆଡଭାନ୍ସ ନେଉଛନ୍ତି ଗରିବ ଲୋକଠୁ, ଅପରେସନ୍ ହେଲା ପରେ ମାରି ଦେଉଛନ୍ତି, ପେସେଣ୍ଟକୁ ଦେଖିବାକୁ ଦେଉନାହାନ୍ତି, ତାପରେ ଗଣମାଧ୍ୟମ ପଚାରିଲେ ଧକ୍କା ମାରିବେ? ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।